ବସତ ନିଏ ଠିଆ ଉପରେ ମିଶନ ପାଇଁ ନା ହେଲେ ଗୋଟେ ପ୍ରାର୍ଥନା କରିବୁ ଗୋଟେ ଫଟୋ ନେବୁ ବୋଲୁ ଭାଇ ଯେଉଁମାନେ ଦେଇଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା ଆସା ହୋଟେଲ ଆସିଛି ଯାଏ କାଇଁ କାଇଁ ପାଖରେ ଆସ ଜଣେ ଜଣେ ଆସନ୍ତୁ ହାଇ ଗୋଟି ଅଛି ନା ତମେ ନା ଗୋଚାସ ମାଷ୍ଟର ଭାଇ ମୁଇଁ ଆଗା ଡବଲ ହେଲା ବୋଲବେ କି ଆଜ୍ଞା ତାହା ନଦୀରେ ଏକା ପଲ ଆଇଲା ଆସି ଆଇଲା ଆଇଲା ଲାଗି ଯା ଲାଗି ଯା ତମେ ଯା କାଇଲା ଗୋଟେ ଗୋଟେ ଲୋକ ଯିଏ କାମ କରୁଛି ତମର ତାର ପାଇଁ ଆଜ୍ଞା କର ଆମର ଘର ଲୋକ ପାଇଲା ବୋଲ ବସ ନୁହେଁ ଏଇଟା ପାଞ୍ଚ ମିନିଟ୍ ନାଇଁ ନାଇଁ ସେଇଠି ଗୋଟେ ଲୋକ ଆସ।